नमस्कार दर्शक बंधु, ओडिया साहित्य रिव्यू यूट्यूब चैनल को आपण मानको स्वागत। आज आम आलोचना करिबा माटीर मणिष जहाँ कालिंदी चरण पाणिग्राही एक चर्चित उपन्यास। पाश्चात्य इंग्रेजी शिक्षा तथा इंग्रेज शासन प्रभाव ओडिशार साधारण जनजीवन प्रभाव बा साधारण जनजीवन उपरे गभीर भाव प्रभाव पकाइथिना एवं परे परे व्यासकवि फकीर मोहन सेनापति छमणाठगुंठ माम प्रायश्चित उभली उपन्यास रचना करिथिले जेउथिरे तत्कालीन समाजर सामाजिक चित्रर प्रतिफलन घटिथिला। इंग्रेजी शिक्षा सभ्यता धर्म दर्शनर संस्पर्शरे आसिबा जोगु भारतीय समाज ताहार सामाजिक जीवनर अस्थिमजागत मध्ययुगीय चेतना चिंता एसबु उद्वेलित होइउठिथिला। एहाद्वारा भारतवर्षरे नाना प्रकार समाज संस्कार पक्षरे अनुकूल पवन प्रवाहित होइथिला। एही संस्कार आंदोलनर प्रवाह विभिन्न आंचलिक भारतीय भाषाभाषी कथा साहित्य को बेस प्रभावित करिथिला। सही समय एवं ताहार परवर्ती सही समय बा ताहार परवर्ती समय रे कालिंदी चरण पाणिग्राही दुईटी कालजयी समाजवादी वास्तववादी आभिमुख्य उपरे उपन्यास रचना करिथिले जहार नाम थिला कौन ना माटीर मणिष लुहार मणिष। एथिरे महात्मा गांधींकर आंदोलनर सामाजिक वास्तवता उपरे लेखन होइ रहिछि। ओडिया कथा साहित्य क्षेत्रर फकीरमोहन सेनापतिंकर जेपरि अवदान अनस्वीकार्य तांकर कथा साहित्यर कथावस्तु निजर जीवनानुभूति अभिज्ञतार तथा गभीर अंतर्दृष्टिर परिचायक निजर चतुर्पार्श्वरु से जेपरि कथावस्तु संग्रह करि निजर लेखनीय अंतर्दृष्टि सहित लेखनीय वक्तव्य प्रदान करिछन्ति तांकर सामाजिक उपन्यास गुडिकरे सेहिभळी कालिंदी चरण पाणिग्राही मध्य रचना करिछन्ति विभिन्न कालजयी वास्तववादी मानववादी उपन्यास। ओडिशा गोटे ग्राम भित्तिक प्रदेश एहारो बड़ बड़ शहर मध्य अनुभूत हुए गोटे छोट छोट ग्रामर प्रदेश भली। यही ग्राम भित्तिक समाज कथावस्तु संग्रह करी निजर भावसत्ता रूपायन एवं चरित्र गुड़िक संयोजना करी ग्रामीण निच्छक सरल शोभनीय भाषा तथा जीवंत भाषा प्रयोग करिछन्ति उपन्यासरे कालिंदी चरण पाणिग्राही। उपन्यास रचना रे सबुज जुगर कालिंदी चरण पाणिग्राही तांकर श्रेष्ठत्वर परिचय माटीर मणिष उपन्यास रे देई जाइछन्ति। माटीर मणिष उपन्यासटी संपूर्ण समाज केंद्रिक उपन्यास एथिरे सामाजिक चित्र कथावस्तु भाववस्तु चरित्र एगुड़िक समस्त ओडिशार सामाजिक उपादान रे वास्तव परिप्रकाश तथा उत्कलीय मूर्तिमंत जीवंत आलेख्य। यही कालजयी उपन्यासटी गोटिए थर लेखक बा उपन्यासिक कालिंदी चरण शुणिथिले जीवन कहानी गोटे लोकर पुरीरु जहाँ से तांकर अंगे जहाँ लिभाई से लिखिंट कौन ना मूल गल्पटी शुणी पुरी जिला डेलांग केन्द्र समवाय स्टोर सामने मुग बेंगला पकाउथवा जने समिति सभ्यों मुखर निज कहानी संगे सान भाईर व्यवहार से दिन कथाटा मो मन भितर लगि रही कुजंग पुरी कटक गाँ गाँ बुली से ही कथाटी मो मुंड भितर पाकल कर धरी जाए सहित गाँ जीवन केते वास्तव चित्र आखि आगे नाचु थाए एमती कटक जिलार गाँव में बुलूता बेले बालकृष्ण बाबूंर कथा मन पड़े आउ गल्पटी मो भितर छांच बांधे एवं तापर से रचना करी कालजयी उपन्यास माटीर मणिष को। वरिष्ठ साम्यवादी नेता रामकृष्णपति
ଯିଏ କାଳିନ୍ଦୀ ଚରଣକୁ ଏକ ଅଭିମତ ତାଙ୍କର ପ୍ରଦାନ କରିଛନ୍ତି। ତାଙ୍କ ମତରେ ଫକୀରମୋହନଙ୍କର ଜାତୀୟ ଆଭିମୁଖ୍ୟ ହେଲା ଶିକ୍ଷାର ପ୍ରସାର ସହିତ ଜନତାର ଅଜ୍ଞତା ସୁଷୁପ୍ତି ବିରୋଧରେ ବୈପ୍ଳବିକ ଅଭିଯାନ। ଶିକ୍ଷାର ପ୍ରସାର ଦ୍ୱାରା ପୁଣି ଗୋଟିଏ ଦିଗରେ ଜନତାର ଅଜ୍ଞତା, ଅନେକ ଦିଗରେ ସ୍ୱଳ୍ପ ସଂଖ୍ୟକ ସୁବିଧା ଭୋଗୀଙ୍କର ଦୂଷିତ ଜୀବନଶୈଳୀ ବିରୁଦ୍ଧରେ ବିପ୍ଳବ। କିନ୍ତୁ କାଳିନ୍ଦୀ ଚରଣଙ୍କର ଉପନ୍ୟାସଗୁଡ଼ିକରୁ ବିଚାର କଲେ ମନେ ହୁଏ ଔପନ୍ୟାସୀଙ୍କର ଜୀବନାନୁଭୂତି ଓ ଲେଖକୀୟ ଗଭୀର ଅନ୍ତର୍ଦୃଷ୍ଟିର ଏକ ବାସ୍ତବ ଚିତ୍ର ଯଥାର୍ଥରେ ପରିପ୍ରକାଶ ହୋଇଛି ମାଟିର ମଣିଷ ଉପନ୍ୟାସରେ। ତାହା ଜୀବନ୍ତ ରୂପରେ ପ୍ରକାଶ ପାଇ ସମାଜବାଦୀ ବାସ୍ତବତାର ସ୍ୱରୂପ ଉଦ୍ଘାଟନ ହୋଇଛି। ତେବେ ଗାନ୍ଧୀବାଦୀ ଆଦର୍ଶ ଦ୍ୱାରା, ଗାନ୍ଧୀବାଦୀ ଭାବନା ଦ୍ୱାରା ମାଟିର ମଣିଷ ଉପନ୍ୟାସ ବହୁ ଭାବରେ ପ୍ରଭାବିତ ହୋଇଛି। ମାଟିର ମଣିଷ ଉପନ୍ୟାସ ରଚନା କରିବା ପୂର୍ବରୁ ବମ୍ବେ ପ୍ରଦେଶସ୍ଥିତ ବର୍ଦ୍ଧେଳି କୃଷକମାନଙ୍କର ଅହିଂସା ଅସହଯୋଗ ଆନ୍ଦୋଳନର ଏକ ଚର୍ଚ୍ଚାର ବିଷୟ, ଯାହାକୁ ମଧ୍ୟ ସେଠାରେ ଯାହାର ଭାବସତ୍ତା ମଧ୍ୟ ରହିଛି ଏହି କୃଷକ ସମାବେଶ ଉପରେ। ମାଟିର ମଣିଷ ଉପନ୍ୟାସରେ ଗାନ୍ଧୀଜୀଙ୍କର ଅସହଯୋଗ ଆନ୍ଦୋଳନର ବାର୍ତ୍ତା କୁଟି ଖାଅ କାଟି ପିନ୍ଧ ଏହି ଉପନ୍ୟାସର ପରିକଳ୍ପନାର ପ୍ରାଣବିନ୍ଦୁ। ମାଟିର ମଣିଷ ଉପନ୍ୟାସରେ ଘର ଛାଡ଼ି ଆସିବା ପୂର୍ବରୁ ବରଜୁ ଯେପରି ଭାବରେ ନିଜର ସ୍ତ୍ରୀ ହୃଦୟରେ ପରିବର୍ତ୍ତନ ପାଇଁ ଅନଶନ ଓ ସତ୍ୟାଗ୍ରହ ଆରମ୍ଭ କରିଛି, ଛକଡ଼ି ତାର ଚିତ୍ତ ଶୁଦ୍ଧି ପାଇଁ ଆପ୍ରାଣ ଚେଷ୍ଟା ଜଡ଼ିତ କରିଛି, ସେଥିରେ ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହ ଅହିଂସା ଆନ୍ଦୋଳନର ପ୍ରଭାବ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏଠାରେ ଆମେ ଚରିତ୍ର ଦେଖିବା, ଚରିତ୍ର ରହିଛି ବରଜୁ, ଛକଡ଼ି, ଶ୍ୟାମ ପ୍ରଧାନ, ହାରାବୋଉ, ନେତ୍ରମଣି ଏବଂ ହରିମିଶ୍ର। ଏତିକି ରହିଛି ମୁଖ୍ୟ ଚରିତ୍ର। ଏବଂ ଏହି ଗ୍ରାମଟି କେଉଁଠି ଥିଲା ନା ବିରୂପା ନଦୀ କୂଳରେ ରହିଥିଲା। ଏହି ଉପନ୍ୟାସଟି ଖଳଚରିତ୍ର ହରିମିଶ୍ରଙ୍କର ସକଳ ଅନ୍ୟାୟ ଅତ୍ୟାଚାର, ବରଜୁର ପତ୍ନୀ ହାରାମଣିଙ୍କ ଅନ୍ଧ ଅହମିକା, ଛକଡ଼ିର ସ୍ତ୍ରୀ ନେତ୍ରମଣିଙ୍କର ଅସହିଷ୍ଣୁତା, ଛକଡ଼ିର ସରଳ ବୋକାମୀ ବିରୁଦ୍ଧରେ ଲଢ଼େଇ କରିବା ନିମନ୍ତେ ବରଜୁ ପ୍ରଧାନର ଦୁଇଟି ଶାଣିତ ହତିହାର ଥିଲା, ଯାହା ଗାନ୍ଧୀଜୀଙ୍କ ଭାଷାରେ ଦମ୍ଭିଲା ଛାତି ଏବଂ ବଳିଷ୍ଠ ଦୁଇ ବାହୁ। ମାଟିର ମଣିଷ ଉପନ୍ୟାସରେ ନାୟକ ବରଜୁ ପ୍ରଧାନ ସେହିଭଳି ଗାନ୍ଧୀଜୀଙ୍କର ଅହିଂସା ଆନ୍ଦୋଳନ ପାଇଁ ଜାତୀୟ କଂଗ୍ରେସରେ ଯୋଗ ଦେଇ ଜେଲ୍ ରୂପ ଦଣ୍ଡ ଭୋଗିଥିଲା, ଯାହା ମାଟିର ମଣିଷର ପରବର୍ତ୍ତୀ ଯେଉଁ ଉପନ୍ୟାସ ରଚନା କରିଥିଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ ଲୁହାର ମଣିଷ, ତାହାଦେହରେ ସେହି ରୂପ ପ୍ରକାଶ ପାଇଛି। ବିଷୟବସ୍ତୁ କ'ଣ ନା କଟକ ଜିଲ୍ଲାର ବିରୂପା ନଦୀ କୂଳରେ ପ୍ରଧାନପଡ଼ା ନାମକ ଗୋଟିଏ କ୍ଷୁଦ୍ର ପ୍ରାଚୀନ ଗ୍ରାମ ରହିଛି। ବିଭିନ୍ନ ଜାତିର ଲୋକମାନେ ଏଠାରେ ବସତି ସ୍ଥାପନ କରିଛନ୍ତି। ପ୍ରଧାନପଡ଼ା ଗ୍ରାମର ଆର୍ଥନୈତିକ ସ୍ୱଚ୍ଛଳ ଶ୍ୟାମ ପ୍ରଧାନ, ଯିଏକି ବରଜୁ ଏବଂ ଛକଡ଼ିର ବାପା, ଚାଷୀ ପରିବାର। ନିକଟବର୍ତ୍ତୀ ଗ୍ରାମମାନଙ୍କରେ ଶ୍ୟାମ ପ୍ରଧାନ ଜଣେ ମାମଲତକାର ଭାବରେ ବେଶ୍ ଜଣାଶୁଣା। ଗାଁରେ ଯେଉଁଠି ସବୁ ଝଗଡ଼ା ଝାଣ୍ଟି ହୁଏ ସେଠାରେ ସେ ଯାଇ ମାମଲତକାରୀ କାଢ଼ନ୍ତି ବା ସେଠାରେ ସେ ଏହି ମାମଲାର ସମାଧାନ କରନ୍ତି। ଶ୍ୟାମ ପ୍ରଧାନଙ୍କ ପରିବାର ବୋଲି ଦୁଇ ପୁତ୍ର ବରଜୁ ଏବଂ ଛକଡ଼ି। ସରକାରୀ ଚାକିରି ପ୍ରତି ଶ୍ୟାମ ପ୍ରଧାନଙ୍କ ବୁଢ଼ାର ଆଦୌ ମୋହ ନଥିଲା, ତେଣୁ ବଡ଼ ପୁଅ ବରଜକୁ ସରକାରୀ ଅମିନ ଚାକିରି ଛାଡ଼ି ଘରେ ବସବାସ କରିବାକୁ କହିଲା ବା ଚାଷବାସ କରିବାକୁ ଏବଂ ଘରେ ରହିବାକୁ ସେ କହିଲା। ଶ୍ୟାମ ପ୍ରଧାନ ମୃତ୍ୟୁର ଅବ୍ୟାହତି ପୂର୍ବରୁ କହିଦେଇଗଲେ କ'ଣ ନା ତମେ ଯୋଡ଼ିଏ ଭାଇ, ବିଲ ଭିତରେ ଯେପରି ହିଡ଼ ନ ପଡ଼େ କି ଘର ମଝିରେ ଯେପରି ପାଚେରୀ ନ ଉଠେ, ଏଥିପାଇଁ ତୁ ଜଗିବୁ। କାହାକୁ କହିଲେ ନା ବରଜକୁ କହିକି ଗଲେ। ଶ୍ୟାମ ପ୍ରଧାନର ସତ୍ତାବଳୀ ସତ୍ତ୍ୱେ କତିପୟ ପାରିପାର୍ଶ୍ୱିକ ଅବସ୍ଥା ଯୋଗୁଁ ନିଜ ପରିବାର ମଧ୍ୟରେ ଝଡ଼ ସୃଷ୍ଟି ହୋଇଛି। ବରଜୁ ପ୍ରଧାନର ପତ୍ନୀ କିଏ ନା ହାରାବୋଉ ଏବଂ ଛକଡ଼ି ପ୍ରଧାନର ପତ୍ନୀ କିଏ ନା ନେତ୍ରମଣି, ଏହି ପରସ୍ପରଙ୍କ ମଧ୍ୟରେ ଶୀତଳ କଟୁରୀ ଚାଲିଥାଏ ବା ଶୀତଳ ଯୁଦ୍ଧ ହୋଇଥାଏ ପରସ୍ପରଙ୍କ ମଧ୍ୟରେ। କାହା ପ୍ରତି ଉଦାର ମନୋଭାବ ପରିପୋଷଣ କରିନାହାନ୍ତି। ଅସହାୟ ଛକଡ଼ି ପ୍ରାଥମିକ ଅବସ୍ଥାରେ ନିଜର ପତ୍ନୀ ବଶବର୍ତ୍ତୀ ହେବାକୁ ଲାଗିଲା, ପତ୍ନୀର ବଶବର୍ତ୍ତୀ ହେବାକୁ ଲାଗିଲେ ତାହା ତା ପତ୍ନୀ କହିଲା, ସେ ସେହା ମାନିଲା ଏବଂ ଦୁର୍ବଳ ଚରିତ୍ର ଛକଡ଼ିକୁ ସାହାଯ୍ୟ କଲେ ଗ୍ରାମ ମୁଖିଆ ହରିମିଶ୍ରେ, ଯିଏକି ରହିଛନ୍ତି ଖଳ ଚରିତ୍ର। ବାପାଙ୍କ ଆଦେଶ ପାଳନ କରିବାକୁ ଯାଇ ବରଜୁ ପ୍ରଧାନ ନିଜର ପତ୍ନୀ ପିଲାମାନଙ୍କୁ ନିୟନ୍ତ୍ରଣ କଲା ଏବଂ ବରଜୁ ପ୍ରଧାନ ନିଜ ପତ୍ନୀ ହାରାବୋଉ ତାର ଯେଉଁ ପ୍ରକୃତି ରହିଥିଲା ମୁଖୁରା ପ୍ରକୃତି, ତାକୁ ନିୟନ୍ତ୍ରଣ କରିବା ପାଇଁ ନ ଖାଇ ନ ପିଇ ନିଜ ପରିବାରର ସତ୍ୟାଗ୍ରହ ବ୍ରତ ପାଳନ କରିବାକୁ ଲାଗିଲା। ଏହା ଯୋଗୁଁ ହାରାବୋଉ ହୃଦୟ ପରିବର୍ତ୍ତନ ହେବାକୁ ସକ୍ଷମ ହେଲା। ମାତ୍ର ବରଜୁ ପ୍ରଧାନର ଏପରି ସତ୍ୟାଗ୍ରହ ଅନଶନ ଛକଡ଼ି ଓ ନେତ୍ରମଣି ଉପରେ କିଛି ପ୍ରଭାବ ପକାଇ ପାରିଲା ନାହିଁ।
ବରଜ ପ୍ରଧାନ ଯେତେବେଳେ ଦେଖିଲା ଘର ଭିତରେ ପାଚେରୀ ଓ ବିଲରେ ନିଶ୍ଚିନ୍ତ ଭାବରେ ହିଡ଼ ପଡ଼ିବାକୁ ଯାଉଛି, ସେତେବେଳେ ସେ ବାଧ୍ୟ ହୋଇ କ'ଣ କଲା ନା ନିଜେ ଘର ଛାଡ଼ି ଚାଲିଗଲା। ପରିଶେଷରେ ବରଜର ଘର ଛାଡ଼ିବା କଥା ଛକଡ଼ି ଉପରେ ପ୍ରଭାବ ପକାଇଲା ଏବଂ ନିଜ ବଡ଼ ଭାଇକୁ ଫେରାଇ ଆଣିବା ପାଇଁ ଛକଡ଼ି ମଧ୍ୟ ଘର ଛାଡ଼ିଦେଲା। ପରିଶେଷରେ ବରଜ ଫେରି ଆସିଛି ଘରକୁ। ଏହିଭଳି ଭାବରେ କାହାଣୀଟିର ପରିସମାପ୍ତି ଘଟିଛି। ଯେପରି ଡିଭାଇନ୍ ଆଣ୍ଡ ରୁଲ୍ ପ୍ରୟୋଗ କରି ସାରା ଭାରତକୁ ଅଧିକାର କଲେ, ସେହିଭଳି ଭାବରେ ହରି ମିଶ୍ରେ ଚକ୍ରାନ୍ତ କରି ଦୁଇ ଭାଇଙ୍କ ମଧ୍ୟରେ ପାଚେରୀ ଛିଡ଼ା କରିବାକୁ ଚେଷ୍ଟା କରିଛି। ନିଜ ଦୁଇ ଭାଇଙ୍କ ମଧ୍ୟରେ ଅନ୍ତଦ୍ୱନ୍ଦ୍ୱ ଭାତୃବିବାଦ ଆଭ୍ୟନ୍ତରୀଣ କଳହ ଯୋଗୁଁ ନିଜର ଦୁଇ ଭାଇ ମଧ୍ୟରେ ମତଭେଦ ସୃଷ୍ଟି ହୋଇଛି। ଯେପରି ଇଂରେଜମାନେ କରିଥିଲେ ହିନ୍ଦୁ ମୁସଲମାନ ଶିଖ ଇସାଇ ଖ୍ରୀଷ୍ଟିଆନ ସମସ୍ତଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିଥିଲେ। ଔପନ୍ୟାସିକ କାଳିନ୍ଦୀଚରଣ ନିପୀଡ଼ିତ ଚରିତ୍ରକୁ ବରଜୁ ହାତରେ ପ୍ରତିପକ୍ଷକୁ ସାବାଡ଼ କରିବାକୁ ଅସ୍ତ୍ର ଧରାଇ ଦେଇନାହାନ୍ତି। ଏଠାରେ ସେ ଗାନ୍ଧିଜୀଙ୍କର ଅସ୍ତ୍ର ଦେଇଛନ୍ତି କ'ଣ ନା ସତ୍ୟାଗ୍ରହ। ସତ୍ୟାଗ୍ରହରେ ସେ ଅନଶନ କରିଛି, ସେ ସତ୍ୟର ସାଥ ଦେଇଛି ସବୁବେଳ ପାଇଁ। ଗାନ୍ଧିଜୀଙ୍କର ଅମୋଘ ଅସ୍ତ୍ର ତ୍ୟାଗ ଓ ସହିଷ୍ଣୁତା ଦ୍ୱାରା ପାରିବାରିକ ବିବାଦ ଦୂର ନ ହେବା ଫଳରେ ବରଜୁ ରାମଚନ୍ଦ୍ରଙ୍କ ପରି ପିତୃ ସତ୍ୟ ରକ୍ଷା କରିବା ପାଇଁ ଗୃହତ୍ୟାଗୀ ହୋଇଛି। ସବୁ ଧାନ ବିଲ ଘର ଢିଅ ସାନ ଭାଇ ଛକଡ଼ିକୁ ଦେଇ କହିଛି, ଏବେ ସବୁ ତୋର। ବରଜୁର ଗୃହତ୍ୟାଗ ନେପଥ୍ୟରେ ରାମାୟଣ ପ୍ରଭାବ, ମହାତ୍ମା ଗାନ୍ଧୀଙ୍କର ଅହିଂସା ଅସହଯୋଗର ମାର୍ଗ ପ୍ରେରଣା ନିର୍ଦ୍ଦିଷ୍ଟ ଭାବରେ ଅନୁଭୂତ କରିହେଉଥାଏ। ଏହି ସହଜରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଫୁଳମାଳ ପରି ହିମାଳୟଠାରୁ କନ୍ୟାକୁମାରୀ ଯାଏଁ ଭାରତୀୟମାନଙ୍କ ମଧ୍ୟରେ ଐକ୍ୟ ସଂହତି ପ୍ରତିଷ୍ଠିତ ନହେଲେ ଭାରତବର୍ଷ ଯେ ସ୍ୱାଧୀନ ହୋଇପାରିବ ନାହିଁ, ଏକଥା ଗାନ୍ଧିଜୀ ବୁଝିଥିଲେ। ତେଣୁ ତାଙ୍କର ସ୍ୱାଧୀନତାର ସଂଗ୍ରାମର ବାର୍ତ୍ତା ସହରଠାରୁ ଅଧିକ ଭାବରେ ଗାଁ ଗହଳିରେ ପ୍ରଚାର କରିବାକୁ ଉଦ୍ୟମ କରିଥିଲେ। ମାଟିର ମଣିଷ ଉପନ୍ୟାସରେ ଶାନ୍ତିର କପଦ ଥିଲା ବରଜୁ ପ୍ରଧାନ। ଔପନ୍ୟାସିକ ବରଜ ଚରିତ୍ର ମାଧ୍ୟମରେ ଗାନ୍ଧିଜୀଙ୍କର ଅହିଂସା ନୀତିର ବାର୍ତ୍ତା ପ୍ରଚାର କରିଛନ୍ତି। ପ୍ରଧାନପଡ଼ା ଗ୍ରାମରେ ଉଦାର ସହନଶୀଳତାର ଭାବ ଏବଂ ଜନଜାଗରଣ ସୃଷ୍ଟି କରିବା, ସମାଜରେ ଦେଖାଯାଉଥିବା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଗ୍ରାମ ମଙ୍ଗଳାପୀଠରେ ବରଜ ପ୍ରଧାନପଡ଼ାବାସୀଙ୍କୁ ଉଦ୍ବୋଧନ ଦେଇଛି। ଗାନ୍ଧିଜୀଙ୍କର ନୀତି ଆଦର୍ଶ ବରଜ ପ୍ରଧାନ ଜୀବନର ଧ୍ୟେୟ ହୋଇ ପଡ଼ିଲା। ସେ ଚାହୁଁଥିଲା ଗ୍ରାମ ସଂଗଠନ ମାଧ୍ୟମରେ ସମାଜର ସ୍ପୃଶ୍ୟ ଅସ୍ପୃଶ୍ୟ, ଯେଉଁ ସାମାଜିକ ବ୍ୟାଧି ରହିଛି, ତାହାକୁ କିପରି ଦୂର କରି ଏକ ଜନମଙ୍ଗଳ ଗ୍ରାମ ସୃଷ୍ଟି କରିବ। ଗାନ୍ଧିଜୀଙ୍କର ସ୍ୱର ଓ ପରିକଳ୍ପନା ଥିଲା ସମାଜରୁ ସାମାଜିକ ବ୍ୟାଧି ଦୂରୀକରି ସଂହତି ମାଧ୍ୟମରେ ଏକ ସୁସ୍ଥ ସମାଜ, ନୈତିକ ତଥା ମୂଲ୍ୟବୋଧ ସମ୍ପନ୍ନ ଦେଶ ଗଠନ କରିବେ। ଏହାର ମାର୍ଗ ହେଉଛି କ'ଣ ନା ଅହିଂସା। ମାଟିର ମଣିଷ ଉପନ୍ୟାସରେ ୟୁନିୟନ ପ୍ରେସିଡେଣ୍ଟ ହରି ମିଶ୍ରଙ୍କୁ ହତ୍ୟା କରିବାକୁ ଯେତେବେଳେ ଧର୍ମା ବାଉରୀ କଟୁରୀର ସାହାଯ୍ୟ ନେଉଥିଲା, ସେତେବେଳେ ଶାନ୍ତିର ଦୂତ ହୋଇ ବରଜ ପ୍ରଧାନର ସ୍ନେହବଳ ଆଦେଶ ଉପଦେଶ ଯୋଗୁଁ ଧର୍ମା ହିଂସା ପଥ ପରିତ୍ୟାଗ କରିଛି। ସେଥିପାଇଁ ସେ କଟୁରୀକୁ ପୋଖରୀରେ ଫିଙ୍ଗି ଦେଇଛି। ଗ୍ରାମ୍ୟର ବିଭିନ୍ନ ସମ୍ପ୍ରଦାୟର ଲୋକ ଏକାଠି ହୋଇ ଭାତୃଭାବରେ ନିବଞ୍ଜିତ ହୋଇ ଭାଇ ଭାଇ ଡକାଡକି ହୋଇଛନ୍ତି, ଭାଇଚାରା ପ୍ରଦର୍ଶିତ କରିଛନ୍ତି। ମାତ୍ର ହରି ମିଶ୍ରର ଅସତ୍ ପରାମର୍ଶରେ ପଡ଼ି ଛକଡ଼ି ବରଜଠାରୁ ଅଲଗା ହେବାକୁ ଚେଷ୍ଟା କରିଛି ବରଜୁ ବାପ ଶ୍ୟାମ ପ୍ରଧାନ। ଜୀବନର ଶେଷ କଥା ମନେ ପକାଇ ଜମିରେ ହିଡ଼ର ଢିଅର ବାଡ଼ ନ ଉଠାଇପାରୁ ଏ କଥା ସେ ମନେ ପକାଇଛି ଏବଂ ଘରୁ ବିଦାୟ ନେଇ ହରିପୁର ଗାଁ, ଯାହାର ଶେଷ ମୁଣ୍ଡରେ ରହିଛି ଗୌରାଙ୍ଗ ସେଣଙ୍କ ଘରେ, ସେ ଅଟକି ଯାଇଛି। ପରବର୍ତ୍ତୀ କାଳରେ ବରଜୁର ଏପରି ଅହିଂସା ନୀତି ଛକଡ଼ି ପ୍ରାଣକୁ ଆନ୍ଦୋଳିତ କରିଛି ଏବଂ ସେ ମଧ୍ୟ ଭାଇକୁ ଫେରାଇ ଆଣିବାକୁ ଘର ତ୍ୟାଗ କରିଛି। ଏଭଳି ଭାବରେ ରହିଛି ଅହିଂସା ଏବଂ ସତ୍ୟାଗ୍ରହର ଯେଉଁ ପ୍ରଭାବ ପଡ଼ିଛି ଗାନ୍ଧିଜୀଙ୍କର। ଅସ୍ତିତ୍ୱର ସଙ୍କଟ ଯୌଥ ପରିବାର ଭାଙ୍ଗିବାର ଅନ୍ୟ ଏକ ପ୍ରମୁଖ କାରଣ। ଏ ଦିଗରେ ଉପନ୍ୟାସିକ ନେତ୍ରମଣି ଚରିତ୍ରକୁ ହିଁ ନିର୍ବାଚନ କରିଛନ୍ତି, କେବଳ ନିଜର ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ। ଘରର ଝିଅ ନେତ୍ରମଣି ପୃଥକ ହେବାକୁ ଇଚ୍ଛା କରିନଥିଲା, ବରଂ ନିଜ ଅସ୍ତିତ୍ୱର ସଙ୍କଟ ହିଁ ତାକୁ ପୃଥକ ହେବାକୁ ବାଧ୍ୟ କରୁଥିଲା, କାରଣ ସେ ଚାହୁଁଥିଲା ଯେ ଘରର ସବୁକିଛି ୟାଙ୍କ ହାତ ମୁଠାକୁ ଚାଲିଆସୁ। ଗାନ୍ଧୀବାଦୀ ଭାବନା, ଚିନ୍ତାଦର୍ଶ ତଥା ମାର୍କ୍ସଙ୍କ ଶ୍ରେଣୀବିହୀନ ସୁସ୍ଥ ଆଦର୍ଶ ସମାଜ ମାଟିର ମଣିଷ ଉପନ୍ୟାସକୁ ବହୁଳ ଭାବରେ ପ୍ରଭାବିତ କରିଛି।
ଔପନ୍ୟାସିକ କାଳିନ୍ଦୀଚରଣ ପାଣିଗ୍ରାହୀ ଭାରତୀୟ ମୁକ୍ତି ସଂଗ୍ରାମରେ ସିଧାସଳଖ ଅଂଶଗ୍ରହଣ କରିନଥିଲେ ମଧ୍ୟ ତାଙ୍କ ହୃଦୟରେ ଭାରତୀୟ ମୁକ୍ତି ସଂଗ୍ରାମର ଜାତୀୟ ସ୍ରୋତ ପ୍ରଭାବିତ ହେଉଥିଲା, ଯାହାକୁ ସେ ଦର୍ଶାଇଛନ୍ତି ଏହି ଚରିତ୍ରଗୁଡ଼ିକ ମାଧ୍ୟମରେ। ଡକ୍ଟର ନଟବର ସାମନ୍ତରାୟ ଏହାକୁ ସମାଲୋଚନା କରି ଲେଖିଛନ୍ତି, 1921 ସାଲରେ ପ୍ରଥମ ଅସହଯୋଗ ଆନ୍ଦୋଳନ, ଯାହା ମାଟିର ମଣିଷ ଓ ଲୁହାର ମଣିଷର ଭିତ୍ତିଭୂମି, ବରଜୁ ଗାନ୍ଧୀବାଦୀର ମୂର୍ତ୍ତି ପ୍ରତୀକ, ଚରିତ୍ର ଚିତ୍ରଣରେ ଅପୂର୍ବ କଳାକୁଶଳତା ହେତୁ ଏ ବାଦ କେବଳ ସାଧାରଣ ବାଦ ପରିବର୍ତ୍ତୀ ଏକ ମନୋଜ୍ଞ ରସ ରଚନାରେ ରୂପାନ୍ତରିତ ହୋଇଛି। ଏବଂ ଔପନ୍ୟାସିକ କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଉପନ୍ୟାସରେ, ଯାହାର ବର୍ଣ୍ଣନାରେ ଆମ ସମାଜର ଭୂମି ସଂଲଗ୍ନତାକୁ ପ୍ରଗାଢ଼ ଭାବରେ ଅନୁଭବ କରି ହୋଇଥାଏ। ଧନ୍ୟବାଦ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆମେ ଏହା ମଧ୍ୟରେ ତାହାର ଆଭିମୁଖ୍ୟ କ'ଣ, ଏହି ମାଟିର ମଣିଷ ଉପନ୍ୟାସର, ତାହା ସମ୍ପର୍କରେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି କୌଣସି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।